ଆପଣ ଦେଖୁଛନ୍ତି ତ ମୋର ଯେଉଁ ଆଦର୍ଶ ମୁଁ କହୁଥିଲି 2001 ମସିହାରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପାଇଛନ୍ତି ଯେ କି ଆମର କେଉଁଝର ତୁଳସୀ ମୁଣ୍ଡା। ତାଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଇବି। ମୁଁ ତାଙ୍କର ଯେଉଁ କାହାଣୀ ମୁଁ ଶୁଣି 2021 ମସିହାରେ ଶୁଣିଲି, ମୋର ଛୋଟ ମୋବାଇଲଟା ଆସିଥିଲା ଆଉ ତାଙ୍କ କାହାଣୀକୁ ଶୁଣି ମୋ ହୃଦୟ ଛୁଇଁ ଯାଇଥିଲା। ଏବଂ ଆଗରୁ ମୁଁ 2016ରୁ ଷ୍ଟାର୍ଟ କରିଥିଲି ସବୁ କାମ, ଆଉ ତାଙ୍କୁ ଦେଖି ମଧ୍ୟ ମୁଁ ଆଉ ବହୁତ ଆଗକୁ ଯିବା ପାଇଁ ପ୍ରୟାସ କଲି। ତାପରେ ମଧ୍ୟ ମୁଁ ଜାଣିଥିଲି କିଟ୍ରେ ବହୁତ ପିଲା ପାଠ ପଢ଼ନ୍ତି ବୋଲି, କିନ୍ତୁ ପ୍ରକୃତିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁ ମୁଁ ଜାଣିନଥିଲି। 2021ରେ ମୁଁ ଜାଣିଥିଲି। ତ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବି। ତ ସେମାନେ ଯେମିତି ବି ଥାଆନ୍ତୁ, ସମସ୍ତେ ସେମିତି ଖୁସିରେ ଥାଆନ୍ତୁ। ଆମର ଆଦିବାସୀ ପିଲାଙ୍କୁ ଏତେ ପଢ଼ଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରିବି ଏମିତି ଗରିବ ଲୋକଙ୍କ କାହାଣୀକୁ ନେଇକି ଯଦି କୁହାଯାଏ, ଆପଣ ଆମ ପାଇଁ ଏକ ସାକ୍ଷାତ ଭଗବାନ। ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତ ସେ ଆମ ପାଇଁ ବହୁତ କିଛି କରିଛନ୍ତି, ଆମ ଗରିବ ପିଲାଙ୍କ ପାଇଁ। ଦେଶ ବିଦେଶରେ ଆମ ପିଲା ବର୍ତ୍ତମାନ ପହଞ୍ଚିଲେଣି। ତ ମାନେ ଏତେ ଖୁସି ଲାଗୁଛି ତାଙ୍କ କାହାଣୀ ଶୁଣି, ନିଜକୁ କେବେ ବରଦାସ୍ତ କରିପାରୁନି। ତ ତୁଳସୀ ମୁଣ୍ଡାଙ୍କୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ ଜଣାଇବି ଯେ ତାଙ୍କର ଯେଉଁ କାର୍ଯ୍ୟକଳାପ ଆମ ଆଦିବାସୀର, ମୁଁ ଜଣେ ଆଦିବାସୀ, ଯେହେତୁ କେଉଁଝର ଆମ ଘର ମୟୂରଭଞ୍ଜ। ତେଣୁ ତାଙ୍କର ଏଇ କାର୍ଯ୍ୟକୁ ଦେଖି ମୁଁ ବି ତାଙ୍କ ଭଳି କାମ କରିବି ବୋଲି ବହୁତ ଇଚ୍ଛା ହେଲା। ଏବଂ ମହାମହିମ ରାଷ୍ଟ୍ରପତି ଆମ ଏଇ ମୟୂରଭଞ୍ଜରୁ ଯାଇଛନ୍ତି। ତେଣୁ ଏତେ ଖୁସି ଲାଗୁଛି ଯେ ଯେତେବେଳେ ଆମ ଗାଁର ଜଣେ କି ଆମ ଜିଲ୍ଲାର ଜଣେ, ଆମ ମାଟିର ଜଣେ ନାଁ ରଖି ଯାଇଛନ୍ତି, ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବି ନିଜ ଅନ୍ତରର ଏବଂ ନିଜ ଗଭୀର ମନ ଭିତରେ। ଆଉ ତାଙ୍କର ଯେଉଁ ଚଲାପଥ, ତାଙ୍କର ଯେଉଁ କାହାଣୀ ମୁଁ ଶୁଣିଛି, ଆଖିରୁ ଲୁହ ଝରିଯିବ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଗକୁ ଭଲସେ ଏ ଦେଶ ଚଲାନ୍ତୁ, ଏମିତି ଆମ ଆଦିବାସୀ ପରମ୍ପରା ଭଲସେ ଚାଲୁ। ଆମ ଆଦିବାସୀ କେମିତି ଆଗକୁ ଯିବେ, ତାକୁ ସେଥିପ୍ରତି ଟିକେ ଧ୍ୟାନ ଦେବେ ବୋଲି ଆଶା କରିବି। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ମଧ୍ୟ ଆମ ଭଳି ଯେମିତି ଗରିବ, ସେ ମଧ୍ୟ ଦିନେ ଗରିବରୁ ଆଜି ସେ ବହୁତ କିଛି ସୁନାମ ଅର୍ଜନ କରିଛନ୍ତି। ଦେଶ ସ୍ତରରେ ସେ କାମ କରିଛନ୍ତି। ଏଇ ଯେଉଁ ଆଶ୍ରମ ମୁଁ କରିଛି, 21ଟି ଆଶ୍ରମ କରିଛି, ସେତିକି ଅନାଥ ପିଲା ପଢ଼ନ୍ତି। ବୃଦ୍ଧାଶ୍ରମ କରିଛି। ତ ଏମିତି ବହୁତ ଗୁଡ଼ିଏ ଆଶ୍ରମ କରିଛି, ଯେଉଁମାନଙ୍କୁ କି ସେଠି ଖାଦ୍ୟ ସବୁ ନିଜେ ଦେଇଥାଏ। ଏବଂ ଏମିତି ସବୁ କରିକି ବର୍ତ୍ତମାନ କୌଣସି ସାହାଯ୍ୟ କିଛି ନାହିଁ। ତ ଏମିତି 8 ବର୍ଷ ହେଲାଣି ମୁଁ କାମ କରୁଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଆମ ଓଡ଼ିଶାର ହେଲାଣି 25 ବର୍ଷ ହେଲାଣି ସେ ରାଜ କରୁଛନ୍ତି। ତ ଯାହା ବି ହେଉ ଆମର ମାଆ ମାଉସୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଏବଂ ଆମର କୁନି କୁନି ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି। ସମସ୍ତଙ୍କୁ ତ କୁନି କୁନି ପିଲାମାନେ ସମସ୍ତଙ୍କୁ ଭଲ ପାଆନ୍ତି। ଯେତିକି ଫଟୋ ଅଛି ସମସ୍ତଙ୍କୁ ଭଲ ପାଆନ୍ତି, ଲୋକମାନେ ମଧ୍ୟ ଭଲ ପାଆନ୍ତି, ଆମେ ମଧ୍ୟ ଭଲ ପାଉ। ଆଶା କରିବି ସମସ୍ତେ ସେମିତି ଭଲ ପାଆନ୍ତୁ, ଭଲ ଭଲ କାମ କରିକି ଆଗକୁ ଯାଆନ୍ତୁ। ଆଉ ଏଇସବୁ ଯେତିକି ଆଶ୍ରମ ଅଛି, ଏସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ମାନେ କ'ଣ କି ପଇସା ପତ୍ର ଟିଚରମାନଙ୍କୁ ଦେଇପାରୁନାହିଁ। ତ ଦୁଃଖର ବିଷୟ ସେଇଟା। ତେଣୁ ପଇସା ପତ୍ର ଦେଇପାରୁନାହିଁ, ତ ଟିଚରମାନେ ନିହାତି ତାଙ୍କର ତ ପେଟ ପାଟଣା ଅଛି କି ନାହିଁ, ତ ସେମାନେ ପଢ଼ାଇବା ପାଇଁ ନିହାତି ପଇସା ପତ୍ର ଆବଶ୍ୟକତା ରହୁଛି। ତ ହେଲାଣି 8 ବର୍ଷ ହେଲାଣି, କେତେ 7 ଖଣ୍ଡେ ବନ୍ଦ ହେଇଛି ଏଇ ଆଶ୍ରମ ଗୁଡ଼ିକ। ଏଇ ସରସ୍ୱତୀ ବାଲ ଆଶ୍ରମ ବାଗଦପା ଭାଲେଡ଼ା ମୟୂରଭଞ୍ଜ ଅଛି। ଦେଖନ୍ତୁ, ତାପରେ ଆପଣ ସବୁ କୁ ଦେଖନ୍ତୁ, ଇଏ ସବୁ ଆଶ୍ରମ ଗୁଡ଼ିକ ବର୍ତ୍ତମାନ ସବୁ ଟାଙ୍ଗା ହେଇଛି। ଏଇସବୁ ଯେତିକି ପିଲାମାନେ, ପାଖାପାଖି 10,000ରୁ ଅଧିକ ପିଲାମାନଙ୍କୁ ପ୍ରାଇଜ୍ ସବୁ ଦିଆହେଇଛି। ସବୁ ବର୍ଷ ଦିଆ ହୁଏ ଏମିତି। ଆଉ ଇଏ ଅଳକ ଆଶ୍ରମ, ଇଏ ହେଉଛି ତପୋବନ ଆଶ୍ରମ। ଯେତିକି ପିଲା ପଢ଼ୁଛନ୍ତି ଆପଣ ଦେଖିପାରୁଥିବେ, ଇଏ ସବୁ ଗୋଟେ ଆଶ୍ରମ, ଗୋଟେ ଗାଁର ଆଶ୍ରମ। ତ ବହୁତ ପିଲା ପାଠ ପଢ଼ନ୍ତି। ଏଇ ପିଲା ବର୍ତ୍ତମାନ 27ଟି କଲେଜରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ତ ସାନ ବେଳଠୁ ପଢ଼ି ଆସିକି ବର୍ତ୍ତମାନ ବୃଦ୍ଧାଶ୍ରମ, ଅନାଥାଶ୍ରମ ଏମିତି ସବୁ କଲେଣି। ତ ଇଏ ହେଉଛନ୍ତି ବୁଦ୍ଧଜ୍ଞାନ ଆଶ୍ରମ। ଇଏ ଦୁଆରସୀରେ ଅଛି। ଇଏ ବହୁତ ଜଙ୍ଗଲପୂର୍ଣ୍ଣ ଅଞ୍ଚଳରେ ଅଛି। ଏ ସାର୍ଟିଫିକେଟ୍ ସବୁ ଦିଆହେଇଛି। ତ ଇଏ ଦେଖନ୍ତୁ ବାଲ୍ମୀକି ଆଶ୍ରମ, ଇଏ ବାଗଦପାର ହେଇଛି। ଏଇସବୁ ଯେଉଁ କେତେ ସୁନ୍ଦର ସବୁ ହେଉଛି। ତ ବର୍ତ୍ତମାନ ଏହାର କିଛି ବନ୍ଦ, ସେଣ୍ଟର ବି ଅନେକ ବନ୍ଦ ହେଇଛି। କାହିଁକି ପଇସା ପତ୍ର ନିଜେ ଏକୁଟିଆ ଚଲାଉଛି, ତ ବହୁତ ପଇସା ପତ୍ର ଖର୍ଚ୍ଚ ହେଉଛି। ଆଉ ବର୍ତ୍ତମାନ ଯେଉଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯଦି କିଛି ଦର୍ଶକ ହେବେ, ତ ନିହାତି ଏତେ ଭଲ କାମ ଯେହେତୁ ମୁଁ କରୁଛି, ତ
ତ ନିହାତି ନିଜକୁ ତ କେବେ ପ୍ରଶଂସା କରିବି ନାହିଁ। ମୋର ଗୋଟେ ଇଚ୍ଛା ଥିଲା, ବାପା ମାଆଙ୍କର ଇଚ୍ଛା ଥିଲା, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇଚ୍ଛା ଥିଲା ତ କିଛି ଗୋଟେ କରିବେ ବୋଲି। ତ ଦେଖନ୍ତୁ ଇଏ ଗୋଟେ ଲାଇନ୍ରେ ସବୁ ଠିଆ ହେଇଛି, ଦେଖନ୍ତୁ ସବୁ ଏଇ ଗଛ ଗୁଡ଼ା ସବୁ କିଣା ହେଇଛି ସୁନ୍ଦର ଭୈରବପୁରରେ ଗୋଟେ ଶୋ ଟାଇପ୍ର କରାହେଇଥିଲା। ଆଉ ସୁନ୍ଦର ଆକାରରେ ବର୍ତ୍ତମାନ ଫଙ୍କସନ୍ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆପଣ ଏପଟେ ସାଇଡ଼୍ରେ ଦେଖୁଥିବେ ଏଇଟା ସାବରମତୀ ଆଶ୍ରମ। ଇଏ ବହୁତ ଜଙ୍ଗଲ ଭିତରେ ସେ ଏଇ ଗାଁ ଦିଦିଙ୍କୁ ରଖିକି ଏଇଠି ପିଲାମାନେ ପାଠ ପଢ଼ାଉଛନ୍ତି। ଦେଖନ୍ତୁ ଇଏ ସବୁ ଆୱାର୍ଡ଼ ପାଇଛି। ତୁଳସୀ ଦ୍ୱିପଦରୁ ବାସିଲା ପରି ତାଙ୍କ ପ୍ରତିଭା ବିଦ୍ୟାଳୟ ମାନେ ମୋ ଲାଇଫ୍ର ଯଦି ନିଜେ କହିବି ସେଟା ଭଲ ହେବନି। ଦେଖନ୍ତୁ ଏଠି କାଲି ଦେଖିଦିଅନ୍ତୁ କ'ଣ କ'ଣ ଲେଖା ହେଇଛି, ଆପଣ ମାନେ ପଢ଼ିଦେବେ। ଆଉ ଆଶା କରିବି ଆପଣ ସମସ୍ତେ ଭଲରେ ରହିବେ। ଏଇ ବର୍ଷଟି ସମସ୍ତେ ଆପଣଙ୍କ ଜୀବନ ସୁଖମୟ ହେଉ। ଏଇସବୁ ପ୍ରାଇଜ୍ ମୁଁ ପାଇଛି। ବର୍ତ୍ତମାନ ଆପଣ ଏଇପଟେ ଦେଖିପାରୁଥିବେ ଇଏ ହେଉଛି ଆମର ସାଇକେଲ ମାଧ୍ୟମରେ ଯାଇକି ଏଇସବୁ ଯେତିକି ଲେଖା ହେଇଛି ଏଠି, ଆଉ ଏଇ ସାଇକେଲ ମାଧ୍ୟମରେ ଯାଇକି ଗାଁ ଯାଇକି ଏଇସବୁ ବିଷୟରେ ମୁଁ ତାଙ୍କୁ ବୁଝାଉଥିଲି। ଆଉ ସେଠି ମିଟିଂ ମଧ୍ୟ ବସେ। ବହୁତ ମାନେ ଶହ ଗାଁରେ ମିଟିଂ ହେଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁରେ ମୁଁ ବୁଲିଛି, କିନ୍ତୁ ମିଟିଂ ହେଇଛି ପାଖାପାଖି 20-30ଟା ଗାଁରେ ମିଟିଂ ହେଇଛି। ଆଉ ଏତେ ବି ବୁଲି ପାରିନି, ଯେହେତୁ ମୁଁ ନିଜେ ପାଠ ପଢ଼ୁଛି, BSc କରୁଛି, ପୁଣି ପିଲାଙ୍କୁ ପାଠ ପଢ଼ୁଛି ସାତକୋଶିଆ ଆଶ୍ରମ ସ୍କୁଲ, ସାତକୋଶିଆ ହାଇସ୍କୁଲରେ ଏବଂ GP ହାଇସ୍କୁଲରେ ମୁଁ ପିଲାଙ୍କୁ ପାଠ ପଢ଼ାଉଛି। ତା ସହିତ ମୁଁ UP ସ୍କୁଲରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଏ। ମୋ ସ୍କୁଲ ଅଭିଯାନ ତରଫରୁ ପିଲାଙ୍କୁ ପାଠ ମାନେ ପଢ଼ାଏ। ଦେଖନ୍ତୁ ଆପଣ ସେ ଯେଉଁ ବଗିଚାଟି ଦେଖୁଛନ୍ତି, ଏଇ ବଗିଚାଟି ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ଟଙ୍କା ତ ଯେତେ ଗୋଟେ ପ୍ରୋଗ୍ରାମ୍ ହେବ ନା, ଟଙ୍କା ତ ଖର୍ଚ୍ଚ ହେଇଛି। ଅନେକ ଲୋକ ଆସିଥିଲେ, ବହୁତ ଅନୁଭବ କଲେ, ଏଠି ଖୁସି ଅନୁଭବ କଲେ, ବହୁତ ଭଲ ଲାଗିଲା ବୋଲି ସମସ୍ତେ କୁହନ୍ତି। ମୋତେ ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଆଉ ଏମିତି ବହୁତ କିଛି ମୋତେ କହିଲେ। ଦେଖନ୍ତୁ ଏଇ ସାଇଡ଼୍ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର ଶ୍ରୀ ଚୈତନ୍ୟ ସେବାଶ୍ରମ। ଏଇ ଯେଉଁ ସେବାଶ୍ରମ 5ଟି କରାହେଇଛି। ସେଇ ଭିତରେ ଦେଖନ୍ତୁ ଏତେ ପିଲା ପଢ଼ୁଛନ୍ତି, ମାନେ 700ରୁ ଅଧିକ ପିଲା ଏଠି ପାଠ ମାନେ ପଢ଼ୁଥିଲେ। ବର୍ତ୍ତମାନ ବି ପାଠ ପଢ଼ିବେ। ଯେ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଚଳାଇବା ପାଇଁ ମୁଁ ବର୍ତ୍ତମାନ ବହୁତ କିଛି ମୋତେ ନାଚ ଗୀତ ବି ନିଜେ କରିବି, ୟୁଟ୍ୟୁବ୍ରେ ଛାଡ଼ିବି। ଆଉ ଯଦି ସେଠି କିଛି ଇନକମ୍ ହେଲା ତ ଏମାନଙ୍କୁ ଏଇ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ମୋର ବହୁତ ଇଚ୍ଛା। ଆଉ ଏଇ ଇଚ୍ଛା ମୁଁ ଜୀବନ ସାରା ଯେତିକି ମୋ ଜୀବନ ଥିବ ମୁଁ ନିହାତି କରିବି ବୋଲି ଆଶା ବିଶ୍ୱାସ ରଖିବି। ଆଉ ତାହା ଦ୍ୱାରା ହିଁ ମୁଁ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଆଉ ମୋର ବର୍ତ୍ତମାନ ସାହସ ଆଉ କିଛି ନାହିଁ। ଯଦି ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ମୋତେ କୌଣସି ସେବା କି କୌଣସି ଗୋଟେ କିଛି ଟଙ୍କା ଆସିଛି, ସେମିତି କିଛି ମୋର କେବେ ବି ଆସିନି। ମାନେ 8 ବର୍ଷ ହେଲାଣି ମୁଁ ଏଠି କାମ କରୁଛି, କିନ୍ତୁ ସେମିତି କିଛି ପଇସା ପତ୍ର ମାନେ ଗଭର୍ଣ୍ଣମେଣ୍ଟ ମୋତେ ଏପର୍ଯ୍ୟନ୍ତ କିଛି ହେଲ୍ପ କରିନାହିଁ। ଯେହେତୁ ଜାଣିନାହାନ୍ତି ଆଉ କ'ଣ କରାଯିବ। ତ ସମସ୍ତେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ତା'ର କିଛି ମାନେ ଏଇ ଗାଁରୁ ଆମେ ହେଉଛୁ ଗୋଟେ ଗାଁର ବଣମଲ୍ଲି ମାନେ ବାସେ ସୁନ୍ଦର ମାନେ ମହକି ଯାଏ, କିନ୍ତୁ ଆମେ ସେଇଠି ମାନେ ମରି ଯାଉଛୁ। କାହିଁକିନା ଆମ ଗାଁରେ କେହି ଦେଖନ୍ତିନି, ଯିଏ ହେଲେ ବି କେହି ମାନେ ଆଗକୁ ଯିବା ପାଇଁ କି ସାହସ ମାନେ କରନ୍ତିନି। ତ ମାନେ ଲୋକଲୋଚନକୁ ଆଣିବା ପାଇଁ କେହି ନଥାନ୍ତି। ତେଣୁ ଆମକୁ ବର୍ତ୍ତମାନ ଦୁଃଖ ତ ଲାଗୁଛି, ତଥାପି ଆମେ ଆମ ମାଧ୍ୟମରେ ଯେତିକି କରୁଛେ ଚେଷ୍ଟା ଆମେ କରିବା ଆଗକୁ ମଧ୍ୟ। ଦେଖନ୍ତୁ ଇଏ ସେଇ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ ଇଏ ହେଉଛି ବନବାସୀ କଲ୍ୟାଣ ଆଶ୍ରମ। ଏଇସବୁ ଯେତିକି ଆଶ୍ରମ କରାଯାଇଛି, ତା'ର କୌଣସି ପଇସା ପତ୍ର ଯେତିକି ପିଲାମାନଙ୍କୁ ବହି ଖାତା ଦିଆଯାଏ, କଲମ ଖାତା ଦିଆଯାଏ, ସବୁ ଫ୍ରିରେ ଦେଇଥାଏ। ଆଉ ସବୁ ଟଙ୍କା କେଉଁଠୁ ଆସେ, ମୁଁ ପିଲାଙ୍କୁ କୋଚିଂ କରେ, ଅନ୍ୟତ୍ର କୋଚିଂ କରେ। ଯେଉଁମାନେ ବଡ଼ ବଡ଼ ପିଲା, ଶିଶୁ ମନ୍ଦିର, ଅରବିନ୍ଦ, ଏକଲବ୍ୟ, ଆଦର୍ଶ ପିଲାଙ୍କୁ କୋଚିଂ କରିଥାଏ। ସେଥିରେ 1000 ଟଙ୍କାଟା ଆସେ। ଗୋଟେ ପିଲା ପ୍ରତି 1000 ଟଙ୍କା, 800 ଟଙ୍କା, 500 ଟଙ୍କା ଆସେ। ସେଇ ଟଙ୍କାରେ ହିଁ ଏଇଠି ମୁଁ କରିକି ଆସିଛି। ତ ଏଇସବୁ ଜିନିଷ ଦେଖନ୍ତୁ ଆପଣ, ଗୁରୁକୁଳ ଆଶ୍ରମ ଇଏ ହେଉଛି ଜଙ୍ଗଲ ଭିତରେ, ମାନେ ଇଏ ଗୋଟେ ଶିମିଳିକୁଣ୍ଡ ଗୋଟେ ଗାଁ, ମାନେ ଜଙ୍ଗଲ 5-6 କିଲୋମିଟର ଭିତରେ ସେଇ ଜଙ୍ଗଲ ଅଛି। ସେଇ ଭିତରେ ଗୋଟେ ଗାଁ ଅଛି। ଏଇ ପିଲାମାନେ ସେଠି ଯାଇକି ପାଠ ପଢ଼ୁଛନ୍ତି। ସେଠି ମୁଁ ଯାଇକି ସେଠି ପିଲାଙ୍କୁ ପାଠ ମଧ୍ୟ ପଢ଼ାଏ। ମାନେ କେଉଁ ସମୟରେ ଯାଇକି ପିଲାଙ୍କୁ ପାଠ ପଢ଼ାଏ ଆପଣମାନେ ଚିନ୍ତା କରୁଥିବେ। ପୁଣି କଲେଜ ଅଛି, ପୁଣି ବାହା ବାପା ଅଛନ୍ତି, ପୁଣି ଅଟୋ ମୁଁ ଚଲାଇଛି। ଅଟୋ ମୁଁ ଚଲେଇକି ଯେତିକି ଟଙ୍କା ରୋଜଗାର କରି ଏଇଠି ମୁଁ କିଛି ଖର୍ଚ୍ଚ ମଧ୍ୟ ହେଇଥାଏ। ଅଟୋ ମୁଁ ନିଜେ ବି ଚଲାଏ। ତ ଇଏ ହେଉଛି କର୍ଣ୍ଣପୁରରେ ଥିଲା ଇଏ କୁନି ଆଶ୍ରମ। ଏଇ ଆଶ୍ରମରେ ଅନେକ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଅନେକ ପିଲାମାନେ ଏଠି ବିବାହ କରନ୍ତି, ମାନେ ପିତାମାତା କିଛି ବୁଝନ୍ତି ନାହିଁ ବେଳକୁ ମୁଁ ନିଜେ ଟଙ୍କା ପଇସା ଖର୍ଚ୍ଚ କରିକି ଏମାନଙ୍କୁ ପିଲାଙ୍କୁ ପାଠ ପଢ଼େଇଥାଏ। ତ ଏପଟେ ଦେଖୁଛନ୍ତି ଦୟାନନ୍ଦ ଆଶ୍ରମ। ଏପଟେ ଦେଖନ୍ତୁ କେତେ ପିଲା ଅଛନ୍ତି। ଏସବୁ ପଢ଼ୁଥିଲେ, ବର୍ତ୍ତମାନ କଲେଜ ସବୁ କରୁଛନ୍ତି ପିଲାମାନେ। ଆଉ ଇଏ ଥିଲା ଆନନ୍ଦ ଆଶ୍ରମ। ଇଏ ହେଉଛି ଆନନ୍ଦ ଆଶ୍ରମ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆନନ୍ଦ ଆଶ୍ରମ। ଏଗୁଡ଼ା ସବୁ ମୁଁ ନିଜେ କରିଛି।
ଆଉ ମୁଁ ଭାବିଲି କି ଏଇସବୁ ଗାଁର କିଛି ନାଁ ରଖିଦେଲେ, ଗୋଟେ ଆଶ୍ରମର ନାଁ ରଖିଦେଲେ ଭଲ ହୁଅନ୍ତା। ଏହିସବୁ ଆଶ୍ରମର 21ଟା ଆଶ୍ରମ ଏବଂ ସେଟାକୁ ମୁଁ ଜୀବନସାରା ତୁଲେଇବି। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ନିହାତି ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଶା କରିବି ନିହାତି ଭାବରେ। ଏମିତି ଭଲ ମଣିଷ ଏଇ ଦୁନିଆରେ ବହୁତ ମିଳନ୍ତି ଏବଂ ବହୁତ କିଛି ସେମାନେ କରିକି ଆଜିକି ଯାଇଛନ୍ତି। ଯେପରି ଆପଣ ଦେଖୁଛନ୍ତି ଆମର ତୁଳସୀ ମୁଣ୍ଡାଙ୍କ କଥା ଯଦି କହିବି, ସେ ବହୁତ ଗରିବ ଥିଲେ। ଆଉ ଏତେ ଗରିବ ଥିଲେ ଯେଉଁଟାକି ତାଙ୍କ ପିତାମାତାମାନଙ୍କ ସେଇ ଦୃଶ୍ୟ ଏଠି, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତାଙ୍କ ଯେତିକି କାହାଣୀ ଅଛି, ତାଙ୍କ କାହାଣୀଠୁ ମୁଁ ଅନେକ କିଛି ଶିକ୍ଷା ପାଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ଶିକ୍ଷା ଯେତିକି ମୁଁ ପାଇଛି, ବହୁତ ମୁଁ ପାଇଛି। ତ ଯେତିକି ଫଟୋ ଅଛି ତାଙ୍କର କିଛି କିଛି କାହାଣୀ ରହିଛି, ସେ କାହାଣୀକୁ ମୁଁ ପଢ଼ିକି କିଛି ଗୋଟେ କରିବା ପାଇଁ ଚାହେଁ। ଦେଶରେ ଗୋଟେ କିଛି ସୁନାମ ଅର୍ଜନ କରିବା, ମାନେ ଆମ ବାପା ମାଆ ମାନେ ଏବଂ ବାପା ମାଆ ଏବଂ ମୋର ଗୁରୁଜନ ମାନେ ଗୋଟେ କଥା ମୋତେ କୁହନ୍ତି ଯେ ଗୌରାଙ୍ଗ, ତୁ ଦେଶର ଗୋଟେ ନାଁ କର। ମୁଁ ଦେଖିଲି ଦୁନିଆରେ ଦେଶର ଗୋଟେ ନାଁ କରିବା ପାଇଁ ହେଲେ ଗୋଟେ ଭଲ କାମ କରିବା ଦରକାର। ତେଣୁ ଯେତିକି ଆଶ୍ରମ କରିଛି, ପିଲାଙ୍କୁ ପଢ଼ଉଛି, ପୁଣି ବୃଦ୍ଧାମାନଙ୍କୁ ଦେଖୁଛି, ପୁଣି ଆମର ଭିନ୍ନକ୍ଷମ ଶ୍ରମ ମଧ୍ୟ କରିଛି, ତ ତାଙ୍କୁ ମଧ୍ୟ ଦେଖୁଛି। ତେଣୁ ଏଇସବୁ ଜିନିଷ ଯେତେବେଳେ ହେଉଛି, ମୋତେ ନିଜକୁ ଖୁସି ଲାଗୁଛି, ଆଉ ବହୁତ ଖୁସି ଲାଗୁଛି। ଆଉ ଏଇ ଖୁସି ମୁଁ ଆଉ କେଉଁଠି ପାଇପାରିବି ନାହିଁ। ଏମିତି ମୋତେ ଆୱାର୍ଡ଼ ମିଳିଛି, ଯେଉଁ ବର୍ତ୍ତମାନ କୁନି ସମାଜସେବୀ ଆୱାର୍ଡ଼ ମୋତେ ମିଳିଛି। ଦେଖନ୍ତୁ ଏଇ ସାଇଡ଼୍ ଦେଖନ୍ତୁ, ଏଇଟା ଯେଉଁ ଫଟୋ ଲଗାହେଇଛି, କୁନି ସମାଜସେବୀ ଆୱାର୍ଡ଼ ମୋତେ ମିଳିଛି। ଆଉ ବାସନ୍ତୀ ହେମ୍ରମଠୁ ମୋତେ ମିଳିଛି ଏ ଯେଉଁ ଆମର କୁନି ସମାଜସେବୀ ପୁରସ୍କାର 2021 ମୋତେ ମିଳିଥିଲା। କରଞ୍ଜିଆ ବିଧାୟିକା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ରମଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲି। ଏବଂ ଦ୍ୱିତୀୟରେ ମୁଁ ପାଇଥିଲି ପୁରସ୍କାର ଶିଶୁ ପ୍ରେମୀ ସମ୍ମାନ ମୋତେ ମିଳିଥିଲା। ମୁଁ ଶିଶୁମାନଙ୍କୁ ବହୁତ ଭଲ ପାଏ, ତ ତାଙ୍କଠୁ ମୋତେ ମିଳିଥିଲା। ଏତେ ସବୁ ମିଳିଲା ପରେ ମଧ୍ୟ ମୁଁ ଆଗକୁ ଯାଇପାରୁ ନାହିଁ, ତ ଦୁଃଖର ବିଷୟ। ବର୍ତ୍ତମାନ ଏଇସବୁ ଜିନିଷ ମୁଁ ବର୍ତ୍ତମାନ ୟୁଟ୍ୟୁବରେ ମୁଁ କାହିଁକି ପକାଉଛି, ମୋର ଉଦ୍ଦେଶ୍ୟ ନଥିଲା, ପକାଇବାର ଉଦ୍ଦେଶ୍ୟ ନଥିଲା ଏତେ। କାହିଁକି ମୁଁ ପକାଉଛି, କାହିଁକିନା ବର୍ତ୍ତମାନ ୟାର ଚଳାଇବା ପାଇଁ ମୋତେ ଟଙ୍କାର ଆବଶ୍ୟକତା ପଡ଼ୁଛି ବହୁତ। ଆଜିକାଲି ଯାହା ବି କରିବା ପାଇଁ ପଡ଼ିବ, ତ ଟଙ୍କାର ଆବଶ୍ୟକ ପଡ଼ୁଛି। ଯଦି ବି ଭଲ କାମ କରିକି ଯଦି କିଛି ଟଙ୍କା ପଇସା ଇନକମ୍ କଲି, ତାହେଲେ ତ ମୁଁ ବହୁତ ଭଲ ଆହୁରି କରିବା ପାଇଁ ଇଚ୍ଛା ପ୍ରକାଶ କରିବି। ଏଇ ଯେତିକି ବର୍ତ୍ତମାନ ସେଣ୍ଟର ଅଛି, କିଛି ବନ୍ଦ ହେଇଯାଇଛି ବର୍ତ୍ତମାନ ବହୁତ ଗୁଡ଼ା, କାହିଁକିନା ଟଙ୍କା ଯେହେତୁ ମୁଁ ଟିଚରମାନଙ୍କୁ ଦେଇପାରୁନି, ବେଳକୁ ନିହାତି ବନ୍ଦ ହେଇଯାଉଛି। ସେଥିପାଇଁ ଆଶା କରିବି ସେହି ଆଶ୍ରମ ଆହୁରି ଚାଲୁ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଆହୁରି ଚେଷ୍ଟା କରିବି। ଆପଣ ନଟ୍ ସପୋର୍ଟ କଲେ ମଧ୍ୟ ମୁଁ ନିହାତି ଏ କାମ ଜୀବନ ସାରା କରିବି, କାହିଁକିନା ମୋର ଇଚ୍ଛା ଅଛି କିଛି ଗୋଟେ କରିବା ପାଇଁ ଏ ଦୁନିଆରେ। ତ ଏଇ କାମକୁ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଏଇ ଯେଉଁ ଯେତିକି ଜିନିଷ ଆପଣ ଦେଖିଲେ, ଏଇ କାମକୁ ଦେଖିକି ଆପଣ କେମିତି ଭଲ ଲାଗିଲା ନା କେମିତି କ'ଣ ଲାଗିଲା, ଆପଣମାନଙ୍କୁ ନିହାତି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଶା କରିବି ଆପଣଙ୍କ ହୃଦୟ ଯଦି ଥିବ, କିଛି ଭଲ ଭଲ କମେଣ୍ଟ ଆସିଲେ ମୁଁ ଆଉ ସେଭଳିଆ କାମ କରିବା ପାଇଁ ଆଶା କରିବି। ତ ଯାହା ବି ହଉ, ଧନ୍ୟବାଦ ଦେବି ବର୍ତ୍ତମାନ ସମସ୍ତଙ୍କୁ। ମୁଁ ଏତିକିରେ ରହିବି। ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏବଂ ଏଇସବୁ ଆଶ୍ରମ ଯେତିକି ଅଛି, ଇଏ ଗୋଟେ ମୁଁ ନିଜ ଅନ୍ତରରେ ମୁଁ କରିଛି ଏବଂ ବହୁତ କଷ୍ଟ କରି ପାଠ ପଢ଼ିଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଓଡ଼ିଶାର 4.5 କୋଟି ଜନତାଙ୍କୁ ମୋ ତରଫରୁ ମକର ଉପଲକ୍ଷେ ସୁସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଜୀବନ ଏକ ଶୁଭମୟ ଏବଂ ସୁଖମୟ ସମସ୍ତଙ୍କ ପାଇଁ ହଉ। ସୁଖ ସମୃଦ୍ଧିରେ ଜୀବନ କାଟନ୍ତୁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥ ନିକଟରେ କ୍ଷମା ପ୍ରାର୍ଥନା କରିବି, ସମସ୍ତେ ଭଲରେ ଥାନ୍ତୁ। ସମସ୍ତେ 2025 ମସିହାଟି ଖୁସିରେ ବିତିଯାଉ ବୋଲି ସମସ୍ତଙ୍କୁ ମୋର ନିବେଦନ। ଆପଣଙ୍କ ଚଲାପଥ, ଆପଣଙ୍କ ସହପରିବାରଙ୍କୁ ମୁଁ ମଧ୍ୟ ଏହା କହିବି। ମୋର ଆଜି ଏଇ ଭିଡ଼ିଓରେ କହିବାର କାରଣ ଏହା ଯେ ମୁଁ ଗୋଟେ ନିରୀହ ଆଦିବାସୀ ପିଲା। ମୋ ନାଁ ହେଉଛି ଗୌରାଙ୍ଗ ମାନସିଂ। ପିତାଙ୍କ ନାମ ଶ୍ରୀଯୁକ୍ତ ଲେଙ୍ଗା ମାନସିଂ ଏବଂ ମାତାଙ୍କ ନାମ ଶ୍ରୀମତୀ ଚାନ୍ଦ ମାନସିଂ। ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରପଡ଼ା ବ୍ଲକ ସାତକୋଶିଆ ପଞ୍ଚାୟତର ଏକ ଜାମୁଣ୍ଡା ଗ୍ରାମରେ ମୋର ଜନ୍ମ। ଛୋଟବେଳୁ ମୋ ପିତାମାତା ବହୁତ କଷ୍ଟରେ ମୋତେ ପାଠ ପଢ଼ାଇଛନ୍ତି। ସତ, ମୋତେ ସାରଟରେ ବଡ଼ କଲେ, କିଛି ଗୋଟେ କରିବା ପାଇଁ ସୁଯୋଗ ମୋତେ ଦେଇଥିଲେ ଏ ଦୁନିଆରେ।
ଆଉ ଏଇ ଆଖପାଖ ଖଣ୍ଡମଣ୍ଡଳର ଭଲ ଭଲ କାମ କରିବା ପାଇଁ ବାପା ମୋତେ ପ୍ରେସର ଦେଇଥିଲେ ଆଉ ମୁଁ କରିଛି ମଧ୍ୟ। କିନ୍ତୁ ଦୁଃଖର କଥା ଏହା ସମସ୍ତଙ୍କୁ ମୁଁ ଏହା କହିବି, ମୋ ବାପା ଆଉ ନାହାନ୍ତି। ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ପୁଅ ମୋର ଦେଶ ପାଇଁ କିଛି କାମ କରିବ। ଆଉ ସେ ପଡ଼ିବ। ବାପାଙ୍କର ସେଇ ଚିନ୍ତା, ସେଇ ଭଲ ପାଇବା ମୋ ଭିତରେ ଲୁଚି ରହିଥିଲା। ଦିନ ରାତି ମୁଁ ସମାଜ ପାଇଁ କାମ କଲି। 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଲି ବିନା ମୂଲ୍ୟରେ। ଆମ ଗୋଟେ ଛୋଟ ଅଟୋ ଗୋଟେ ଥିଲା, ସେ ଅଟୋ ବି ବର୍ତ୍ତମାନ ମୁଁ ବନ୍ଦ ପକାଇଛି। ଅଟୋ ଚଲେଇ ଆମ ପରିବାର ଚଳୁଥିଲା, ସେ ଅଟୋ ବି ବନ୍ଦ ପକାଇଛି। ଆମ ଗୋଟେ ବାପାଙ୍କୁ ଗୋଟେ TVS ଲୁନା ଗୋଟେ କିଣି ଦେଇଥିଲି, 100 SL ଗୋଟେ କିଣି ଦେଇଥିଲି, ସିଏ ବି ବନ୍ଧା ପକାଇଛି ଏବଂ ଜମି ଗୁଡ଼ା ବି ବନ୍ଧା ପକାଇଛି। ସମାଜକୁ ଉନ୍ନତି କରିବା ପାଇଁ ଏବଂ ବାବାଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ ଏବଂ କିଛି ଆମର ଆର୍ଥିକ ସହାୟତା, ନିଜର ଭରଣ ପୋଷଣ ପାଇଁ ସବୁ ବନ୍ଧା ପକାଇଲି। ତଥାପି ମୋ ବାପାଙ୍କୁ ବଞ୍ଚେଇ ପାରିଲି ନାହିଁ। ସେଇଟା ତ ବହୁତ ଦୁଃଖର ବିଷୟ। ସମୟ ଥିଲା, ବାପା ଥିଲେ, ଖୁସିରେ ଥିଲେ। ଶହ ଶହ ଟଙ୍କା ମୁଁ ପିଲାଙ୍କ ପଛରେ ହଉ, ସମାଜ ପଛରେ ହଉ ମୁଁ ସାରିଲି। 21ଟା ଆଶ୍ରମ କଲି, ସେଥିରେ 36 ଜଣ ଟିଚର୍ ଷ୍ଟାଫ୍ମାନଙ୍କୁ ଦେଲି। ମାସ 1500 ଟଙ୍କା, କୋଉଠି 1000 ଟଙ୍କା ମୁଁ ଦେଇଥାଏ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁକୁ ବୁଲି ସେଥିରେ ମୁଁ ସେଣ୍ଟର କରିଥିଲି। ଆଉ ସେ ସେଣ୍ଟରରେ ପଇସା ପତ୍ର ତ ପିଲାମାନଙ୍କ ଖାତା କଲମ ସବୁ ଫ୍ରିରେ ଦିଆହେଉଥିଲା। ସବୁକିଛି ମୁଁ କରୁଥିଲି, ଆପଣ ଭିଡ଼ିଓରେ ଦେଖି ସାରିଥିବେ। ତେଣୁ ବାପା ଯେତେବେଳେ ନାହାନ୍ତି, ସେଗୁଡ଼ାକ କାମ ଆଉ କେମିତି ପାରିବ, ମୋ ପରିବାର ବର୍ତ୍ତମାନ କେମିତି ଦେଖିବି, ଆଗକୁ କେମିତି ଯିବି, ମୋ ଚିନ୍ତାରେ ବର୍ତ୍ତମାନ ବହୁତ ବଢ଼ିଗଲେ। ବର୍ତ୍ତମାନ ଅଟୋ ବି ନେଇ ମୋ ପାଖରେ ତାକୁ ବନ୍ଧା ପକାଇଛି। ବାପାଙ୍କ ପାଇଁ ଯେଉଁ TVS କିଣିଥିଲି ଲୁନା, ସିଏ ବି ନାହିଁ। ଜମି ବି କିଛି ବନ୍ଧା ପକାଇଛି। ମୋର ପୁଣି ପାଠ ପଢ଼ା BSc କରୁଛି। ଏତେ ସବୁ ବର୍ତ୍ତମାନ ପଇସାର ଅଭାବ ମୋତେ ବହୁତ ରହିଗଲା। ଆଉ ଅନେକ ଟିଚର୍ ଷ୍ଟାଫ୍ମାନଙ୍କୁ ମଧ୍ୟ ପଇସା ପତ୍ର ଦେଇନାହିଁ। ସେଥିପାଇଁ ସବୁ ସେଣ୍ଟର ଗୁଡ଼ିକ ବର୍ତ୍ତମାନ ବନ୍ଦ କରାହେଇଛି। ଆଉ ମୋ ଇଚ୍ଛା ଅଛି, ଆପଣମାନେ ସପୋର୍ଟ ଦେଲେ ମୁଁ ନିହାତି ଭାବରେ ସେ ଗରିବ ପିଲାମାନଙ୍କୁ ମୁଁ ଆଗକୁ ବଢ଼ିବି। ମୁଁ ଏବେ ବି କହୁଛି, ଆପଣଙ୍କ ସପୋର୍ଟ ମୋତେ ଦରକାର, ନିହାତି ଦରକାର। ଓଡ଼ିଶାବାସୀ ଯଦି ମୋତେ ଆପଣ ସପୋର୍ଟ କଲେ, ମୁଁ ଯାହା କରିବା କଥା, ଯେତିକି କରିବା କଥା ମୁଁ କରିବି ନିଶ୍ଚୟ। ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିହାତି କରିବି। ଦିନ ରାତି ଅଟୋ ଚଲେଇ, ଟ୍ୟୁସନ୍ କରି ମୁଁ ଏସବୁ ମେହନତର ଫଳ ମୁଁ ତ ପାଇନାହିଁ, ବଟ୍ ଚେଷ୍ଟା କରିଛି। ହାରି ଦୁନିଆରେ 100ରୁ 1% ଜିତିଛି, କିନ୍ତୁ 99%, ଯେଉଁଟାକି ଆମେ 99% କହୁଛନ୍ତି, ସେ ହାରିଯାଇଛି। ତେଣୁ ବର୍ତ୍ତମାନ ବହୁତ ଦୁଃଖିତ। ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ଗୌରାଙ୍ଗ ସାର୍ ବ୍ଲଗ୍ସକୁ ଦେଖନ୍ତୁ। ସବୁ ଜିନିଷ ଜାଣିପାରିବେ, କ'ଣ କରାହେଉଛି, କ'ଣ କରାହେଉନାହିଁ। କମେଣ୍ଟ, ଛୋଟ କମେଣ୍ଟ ନିହାତି କରିବେ ଏବଂ ଚିନ୍ତା କରିବି ମୁଁ ସମାଜରେ କିଛି ଭଲ କାମ କରିବା ପାଇଁ ଏବଂ ଆଗକୁ ମୋର ଯାହା ଏବିଲିଟି ଅଛି, ମୋର ଯେତିକି ସକ୍ଷମ କରିପାରିବି, ମୁଁ ନିହାତି କିଛି ଅନାଥ ପିଲାଙ୍କୁ ହେଲ୍ପ କରିବି ଏବଂ ବୃଦ୍ଧାମାନଙ୍କୁ ମୁଁ ନିହାତି ହେଲ୍ପ କରୁଛି ତ, ଆଉ କରୁଥିଲି ମଧ୍ୟ ଆଗକୁ ବି କରିବି। ଏବଂ ପରିବାର ମୁଁ ଦେଖିବି, ମୋର ଭାଇ ଭଉଣୀ ଅଛନ୍ତି, ତାଙ୍କୁ ପାଠ ପଢ଼େଇବି, ଆଗକୁ ନେବି। କିନ୍ତୁ ଆପଣମାନଙ୍କର
ସପୋର୍ଟ ମୋତେ ନିହାତି ଦରକାର। ଏତେ ଗୁଡ଼ା ଆଶ୍ରମ ବର୍ତ୍ତମାନ କରିଛି ତ ନିହାତି ମୋ ଜିନ୍ଦଗି ଯାକ ମୁଁ ଚଲେଇବି, କିନ୍ତୁ ବର୍ତ୍ତମାନ ଅସୁବିଧାରେ ମୁଁ ପଡ଼ିଲି ଯେଉଁଟାକି ମୁଁ ଚଲେଇ ପାରୁନାହିଁ। ତେଣୁ ଆପଣମାନଙ୍କର ଭଲ ପାଇବା ମିଳିଲେ ନିହାତି ମୁଁ ଚଲେଇ ପାରିବି। ଓଡ଼ିଶାର 4.5 କୋଟି ଜନତାଙ୍କୁ ମୁଁ ଏହା ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟିକୁ ଦେଖିଲା ପରେ ସେୟାର କରନ୍ତୁ। ଏବଂ ମୋତେ କୌଣସି ଗଭର୍ଣ୍ଣମେଣ୍ଟରୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନାହିଁ କି କେହି ମୋତେ ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ଯେତିକି ମୁଁ ଜିନିଷ କରିଛି, ଆମେ ହେଉଛୁ ଗୋଟେ ଗାଁର ମଲ୍ଲ, ଆମେ ହେଉଛୁ ଗୋଟେ ଗାଁର ବଣମାଲି। ଆମେ ବଳରେ ହିଁ ମରିଯାଉଛୁ, କିନ୍ତୁ ଆମକୁ ଦେଖିବା ପାଇଁ କେହି ନାହିଁ। ପାଖାପାଖି ଯଦି ମୁଁ 8 ବର୍ଷ ହେଲାଣି ଏହିସବୁ ଜିନିଷ ମୁଁ କରୁଛି। ଏଥିରେ ବାପା ମାଆ ବି ଜାଣିନଥିଲେ। ରିସେଣ୍ଟଲି ଯେତେବେଳେ ବାପା ଚାଲି ଯାଉଥିଲେ ସେତେବେଳେ ମୁଁ ସବୁ କଥା ମୁଁ କହିଲି ବାପାକୁ। ବାପା ମୋତେ ଏକଥା କହିଲେ, ଯେତିକି ଟଙ୍କା ତୁ ଖର୍ଚ୍ଚ କରିଛୁ ଖର୍ଚ୍ଚ କର, କିନ୍ତୁ ସେହି କାମ କେମିତି ସଫଳ, ତୁ କାମ କରିଚାଲ, କର୍ମ କରିଚାଲ। 8 ବର୍ଷ ହେଲାଣି ମୁଁ ସେସବୁ କରୁଛି। ତ ବାପାଙ୍କର ମୁଁ ନିଜକୁ ଏହି ଆଶ୍ରମ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ଗରିବଙ୍କୁ, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ପିଲାମାନଙ୍କର ପଇସା ପତ୍ର ନାହିଁ, ଯେଉଁ ପିଲାଙ୍କ ପାଖରେ ଖାତା କଲମ ନାହିଁ, ସେମାନଙ୍କୁ ପାଖରେ ଏ ଟିଚର୍ ଷ୍ଟାଫ୍ମାନଙ୍କ ଦରମା 8-9 ବର୍ଷ ହେଲାଣି ପାଖାପାଖି 6.5 ଲକ୍ଷରୁ ଅଧିକ ଟଙ୍କା ସାରିଛି। ଟଙ୍କା ତ ଏମିତି ହଉ ସେମିତି ହଉ ସରିବ, କିନ୍ତୁ ଗୋଟେ ଗରିବ ପିଲା ଏତିକି ଟଙ୍କା ଖର୍ଚ୍ଚ କରିବ ମାନେ ତାର ଗାଡ଼ିକୁ ବନ୍ଧା ପକାଇ, ଗାଡ଼ି ଗୁଡ଼ାକୁ ବନ୍ଧା ପକାଇ ଏବଂ କିଛି କିସ୍ତି କରି ଏସବୁ କରିବା କେତେ କଷ୍ଟଦାୟକ। ତଥାପି ସେ ଜୀବନରେ କିଛି ସମାଜ ଆଗକୁ ଯାଉ ବୋଲି, କିଛି ପ୍ରମାଣିତ ହଉ ବୋଲି ଭାବିଥିଲି, କିନ୍ତୁ ଅଧାରେ ସ୍ୱପ୍ନ ରହିଗଲା। ବାପା ଆଉ ନାହାନ୍ତି, ସେଥିପାଇଁ ମୋତେ ତ ଦିନ ରାତି ଖାଲି ଆଖି ଗୋଚର ଅଛି। ବାପାଙ୍କ ସ୍ୱପ୍ନ ପୂରଣ ହେବ କି ନ ହେବନି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ କାମରେ ଲିପ୍ତ ହୋଇ ରହିବି। ବାପାଙ୍କର ସ୍ୱପ୍ନ ପୂରଣ କରିବି ଆଶା ଅଛି। ଚାରିଟା ମୋର ବାପାଙ୍କର ସ୍ୱପ୍ନ ଅଛି, ସେ 4ଟା ସ୍ୱପ୍ନକୁ ମୁଁ ପୂରଣ କରିବି। ଏବେ ତ ସେ ସ୍ୱପ୍ନ କ'ଣ ବୋଲି କହିବି ନାହିଁ, ଯେ ପୂରଣ ହେବ ମୁଁ ନିହାତି ଆପଣଙ୍କ ଭିଡ଼ିଓରେ ମୁଁ କହିବି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ପ୍ରତ୍ୟେକ ଦିନ କିଛି ନା କିଛି ଛାଡ଼ିବି, ଆପଣ ନିହାତି ଦେଖିବେ। ଆଉ କିଛି ମୋଟିଭେସନ୍ ନିହାତି ଭଲ ଭାବରେ ରହିବ ଆପଣମାନଙ୍କ ପାଇଁ। ଆମର ଉଚ୍ଚଶିକ୍ଷିତ ପିଢ଼ି, ଆମର ଯେଉଁ କୁନି ପିଲାମାନେ ନିହାତି ଏସବୁ କାମ କଲା ପରେ ମୋତେ କିଛି ଆୱାର୍ଡ଼ ବି ମିଳିଥିଲା, କୁନି ସମାଜସେବୀ ଆୱାର୍ଡ଼, କରଞ୍ଜିଆ ବିଧାୟିକା ବସନ୍ତ ହେମରମଙ୍କୁ ମୋତେ ମିଳିଥିଲା। ତାପରେ ଆହୁରି ଗୋଟେ ମିଳିଥିଲା, ସିଏ ହେଉଛି ଶିଶୁ ପ୍ରେମୀ ସମ୍ମାନ, ସେ 2021ରେ ମୋତେ ମିଳିଥିଲା। ମୁଁ ଏ ଫେସବୁକ୍ କ'ଣ, ୟୁଟ୍ୟୁବ୍ କ'ଣ, ଇନଷ୍ଟାଗ୍ରାମ୍ କ'ଣ ମୁଁ ଜାଣିନଥିଲି, 2021 ପରେ ହିଁ ମୁଁ ଜାଣିଲି। ତ ବର୍ତ୍ତମାନ ମୁଁ ତ ଏତେ କାମ କରିବାକୁ ମୋ ବହୁତ ଇଚ୍ଛା, ବହୁତ କଷ୍ଟ ବି କରିଛି, ବହୁତ ଦୁଃଖ ଦୁର୍ଦ୍ଦଶା ସହିଛି। ଆପଣମାନଙ୍କ ଭଲ ପାଇଁ ହିଁ ମୋତେ ସବୁକିଛି ଗରିବ ପିଲାମାନଙ୍କୁ ଆଣିଦେବ। ଏବଂ ମୋର ଆଦର୍ଶ ହେଲେ, ମୋର ଯେ ଆଦର୍ଶ ଓଡ଼ିଶାର 2 ଜଣ ବହୁତ ମୋ ପ୍ରଭାବିତ କରିଛନ୍ତି, ସେମାନେ ହେଉଛନ୍ତି ତୁଳସୀ ମୁଣ୍ଡା ଏବଂ ଅଚ୍ୟୁତ ସାମନ୍ତ ସାର୍। ସେମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି। ଗରିବ ଆଦିବାସୀଙ୍କ ପାଇଁ ସେମାନେ ଏତେ କିଛି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ବି ଦେବି। ଆପଣଙ୍କ ଭଳି ମଣିଷ ଏ ଦୁନିଆରେ ଖୁବ୍ କମ୍ ମିଳନ୍ତି। ଆପଣଙ୍କର ସଂସ୍କାର, ଆପଣଙ୍କର ଚଲାପଥ, ଆପଣଙ୍କର ଏ ଜୀବନ ସୁଖମୟ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥ ନିକଟରେ କାମନା କରିବି।